ତ ଦର୍ଶକ ବନ୍ଧୁ, ଭାଇରାଲ ଟପିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ପୁଣି ଆପଣଙ୍କ ପାଇଁ ନେଇ ଆସୁ ଗୋଟିଏ ଲାଟେଷ୍ଟ ଯେଉଁ ଓଡ଼ିଶାର ବ୍ଲକ୍ ଲେବୁଲ୍ ରିକ୍ରୁଟମେଣ୍ଟ 2021 ପାଇଁ। ତ ଏଇ ଚାକିରି ବିଷୟରେ ଆଜି ଆମେ ସମସ୍ତ ତଥ୍ୟ ଆପଣଙ୍କୁ ଦେବୁ। ତ ନିଶ୍ଚିତ ରୂପେ ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଆପଣ କିପରି ଏଲିଜିବିଲିଟି ରହିବେ, ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି, ଷ୍ଟାର୍ଟିଂ ଡେଟ୍ କ'ଣ ରହିଛି, ଏଣ୍ଡିଂ ଡେଟ୍ କ'ଣ ରହିଛି, ତ ନିଶ୍ଚିତ ରୂପେ ଆମେ ସବୁ କଥା କହିବୁ। ତ ନିଶ୍ଚିତ ରୂପେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଅର୍ଗାନାଇଜେସନ୍ ରହିଛନ୍ତି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ ପୋଷ୍ଟ ନେମ୍ ଯଦି କଥା କହିବା, ପୋଷ୍ଟର କ୍ଲର୍କ ପାଇଁ ଆପଣଙ୍କର ଏଇ ରିକ୍ରୁଟମେଣ୍ଟ ରହିଛି। କ୍ଲର୍କ ଯେଉଁ ପୋଷ୍ଟ ରହିଥାଏ ତ ଏଜୁକେସନ୍ ଅଫିସ୍ରେ, ତ ସେଥିପାଇଁ ଆପଣଙ୍କର ଏହି ରିକ୍ରୁଟମେଣ୍ଟଟି ରହିଛି। ତ ଜବ୍ କାଟାଗୋରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅଣ୍ଡର୍ରେ ଯାଉଛି। ତ ଆପ୍ଲାଏ ମୋଡ଼, ଆପଣ ଏହାକୁ ଅଫ୍ଲାଇନ୍ ଆବେଦନ କରିବେ, ଅନଲାଇନ୍ ଆବେଦନ ପ୍ରୋସେସ୍ ନାହିଁ। ତ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ଆପଣ ସେଥିରେ ଆବେଦନ କରିପାରିବେ। ତ ସିଲେକ୍ସନ୍ ପ୍ରୋସେସ୍ ମାର୍କ ବେସିସ୍ ଅନୁସାରେ ଆପଣଙ୍କୁ ସିଲେକ୍ଟ କରାଯିବ। ତ ମାର୍କ ଅନୁସାରେ ମେରିଟ୍ ଲିଷ୍ଟ ଆସିବ, ସେହି ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତାପରେ କଥା ହେବା ସାଲାରୀ। ତ ସାଲାରୀ କଥା ଯଦି କହିବା, 8,800 ଟଙ୍କା ରହିଛି ପ୍ରତି ମାସ ଆପଣଙ୍କୁ ଦିଆଯିବ। ତାପରେ ଆପ୍ଲିକେସନ୍ ଫିସ୍, ଆପ୍ଲିକେସନ୍ ଆପଣଙ୍କର ରହିଛି 200 ଟଙ୍କା। ତ ପେବଲ୍ ଟୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ତ ଜିଲ୍ଲା ଶିକ୍ଷା ଅଧିକାରୀ ଅଫିସ୍ ଯେଉଁ ରହିଛି ସେଠି ଆପଣ 200 ଟଙ୍କା ଫି ଦେବେ। ହୁ କ୍ୟାନ୍ ଆପ୍ଲାଏ, କେଉଁମାନେ ଆବେଦନ କରିବେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ, ଜେଣ୍ଡର୍ ବୋଥ୍ ମେଲ୍ ଆଣ୍ଡ୍ ଫିମେଲ୍। ତ ଜବ୍ ଲୋକେସନ୍ ଯାଜପୁର ବ୍ଲକ୍ ପାଇଁ ରହିଛି ନିଶ୍ଚିତ ରୂପେ ଚାକିରିଟି। ତ ଯଦି ବି ଆପଣ ଏହାକୁ ଆବେଦନ କରିବେ, ତ ନିଶ୍ଚିତ ରୂପେ ସ୍ପିଡ଼୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟରେ ଆବେଦନ କରନ୍ତୁ। ତ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ମିଳିଯିବ ମଧ୍ୟ ଅଫିସିଆଲ୍ ନୋଟିଫିକେସନ୍। ହାଉ ଟୁ ଆପ୍ଲାଏ, ତ ଅଫ୍ଲାଇନ୍ ରେଜିଷ୍ଟ୍ରେସନ୍ ପୋଷ୍ଟ କିମ୍ବା ସ୍ପିଡ଼୍ ପୋଷ୍ଟରେ ଆବେଦନ କରିବେ। ତ ଆଡ୍ରେସ୍ ଆପଣଙ୍କୁ ଦେଇଦେଉଛି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଯାଜପୁର, 8 Post District ଯାଜପୁର, ପିନ୍ 755501। ତ ଏଇ ଯେଉଁ ରହିଛି ଆଡ୍ରେସ୍ଟିକୁ ଭଲ ଭାବରେ ଦେଖି ନିଅନ୍ତୁ। ତ ଏଇ ଆଡ୍ରେସ୍ରେ ହିଁ ଆପଣଙ୍କୁ ସ୍ପିଡ଼୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟରେ ଆପଣ ପଠାଇ ପାରିବେ। ତ ଫର୍ମ ଆପଣଙ୍କୁ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ମିଳିଯିବ, ସେଠି ଯାଇ ଆପଣ ଫର୍ମ ଡାଉନଲୋଡ଼୍ କରିପାରିବେ। ତ ଏଜୁକେସନ୍ କ୍ୱାଲିଫିକେସନ୍, ଆପଣ ଗ୍ରାଜୁଏସନ୍ ହୋଇଥିବେ ଏନି ଷ୍ଟ୍ରିମ୍। ତ ଯଦି ଆପଣ ଆର୍ଟ୍ସ ହଉ, ସାଇନ୍ସ କିମ୍ବା କମର୍ସ ହଉ, ଯେଉଁ ଷ୍ଟ୍ରିମ୍ ବି ନେଇଛନ୍ତି, ସେଠି ଆପଣଙ୍କୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବାକୁ ପଡ଼ିଥିବ, ତାହେଲେ ଯାଇ ଆପଣ ଏହାକୁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ମିନିମମ୍ ଏଜ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ 32 ବର୍ଷ। ତ ଆପଣଙ୍କୁ 21 ବର୍ଷରୁ କମ୍ ହୋଇନଥିବ ଏବଂ 32 ବର୍ଷରୁ ଅଧିକ ହୋଇନଥିବ, ତାହେଲେ ଯାଇ ଆପଣ ଏହାକୁ ଆବେଦନ କରିପାରିବେ। ତ ଇମ୍ପୋର୍ଟାଣ୍ଟ ଡେଟ୍, ଆପ୍ଲାଏ ଷ୍ଟାର୍ଟିଂ ଡେଟ୍। ତ ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ ବର୍ତ୍ତମାନ ସୁଦ୍ଧା ଷ୍ଟାର୍ଟ ହୋଇସାରିଛି ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 31 ଜାନୁଆରୀ 2021। ତ ନିଶ୍ଚିନ୍ତ ରୂପେ ଆପଣ ଯଦି ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଆବେଦନ କରନ୍ତୁ, ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ମିଳିଯିବ, ସେଠି ଯାଇ ଆପଣ ଏହାର ଫର୍ମକୁ ଡାଉନଲୋଡ଼୍ କରିପାରିବେ ଏବଂ ତାକୁ ସ୍ପିଡ଼୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ 31 ତାରିଖ ପୂର୍ବରୁ ଆପଣ ଯେଉଁ ବ୍ଲକ୍ କାର୍ଯ୍ୟାଳୟ ରହିଛି ତା ଦେହରେ ଆପଣଙ୍କର ପହଞ୍ଚିବା ଦରକାର। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କମେଣ୍ଟ ସେୟାର୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର୍ କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଚାକିରି ବିଷୟରେ ଜାଣିପାରିବେ।